ଘରେ ଗୋଟିଏ ସୁରକ୍ଷାତ୍ମକ ଫେସ୍ କଭର ପ୍ରସ୍ତୁତ କରିବା ଉପରେ ଥିବା ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ନିମ୍ନଲିଖିତ ବିଷୟରେ ଶିଖିବା। ଆମ ପାଇଁ ସୁରକ୍ଷାତ୍ମକ ଫେସ୍ କଭରର ଆବଶ୍ୟକତା, ସ୍ୱାସ୍ଥ୍ୟକର୍ମୀ ଓ COVID-19 ରୋଗୀମାନଙ୍କ ପାଇଁ ଜରୁରୀ ସତର୍କତା, ସୁରକ୍ଷାତ୍ମକ ଫେସ୍ କଭର ବ୍ୟବହାର ସମ୍ବନ୍ଧରେ ସାବଧାନତା, ସିଲେଇ ମେସିନ୍ ଦ୍ୱାରା ଏବଂ ଏହା ବିନା ସୁରକ୍ଷାତ୍ମକ ଫେସ୍ କଭର ପ୍ରସ୍ତୁତ କରିବା ପ୍ରଣାଳୀ, ସୁରକ୍ଷାତ୍ମକ ଫେସ୍ କଭର ପିନ୍ଧିବା ଓ କାଢ଼ିବା ପୂର୍ବରୁ ସାବଧାନତା, ସୁରକ୍ଷାତ୍ମକ ଫେସ୍ କଭରକୁ ସାନିଟାଇଜ୍ କରିବା ଓ ସାଇତି ରଖିବା ପାଇଁ ସଠିକ୍ ଉପାୟ। ପ୍ରଥମେ ଆମେ ଗୋଟିଏ ସୁରକ୍ଷାତ୍ମକ ଫେସ୍ କଭର ପିନ୍ଧିବାର ଆବଶ୍ୟକତା ବିଷୟରେ ବୁଝିବା ଉଚିତ। କରୋନା ଭୂତାଣୁରୁ ନିଜକୁ ରକ୍ଷା କରିବା ପାଇଁ ଆମେ ଗୋଟିଏ ଫେସ୍ କଭର ପିନ୍ଧିବା ଉଚିତ। ଭାରତ ଗୋଟିଏ ଜନଗହଳିପୂର୍ଣ୍ଣ ରାଷ୍ଟ୍ର ହୋଇଥିବାରୁ ଗୋଟିଏ ଫେସ୍ କଭର ପିନ୍ଧିବା ପାଇଁ ବିଶେଷ ଭାବରେ ପରାମର୍ଶ ଦିଆଯାଉଛି। କରୋନା ଭୂତାଣୁକୁ ରୋକିବା ଓ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାରର ଫେସ୍ କଭର ବ୍ୟବହାର କରାଯାଉଛି। ସେଗୁଡ଼ିକ ମଧ୍ୟରୁ ଘର ତିଆରି ସୁରକ୍ଷାତ୍ମକ ଫେସ୍ କଭର ପ୍ରସ୍ତୁତ କରିବା ସହଜ ଏବଂ ପୁନଃବ୍ୟବହାର ମଧ୍ୟ କରିହେବ। ଆଗକୁ ବଢ଼ିବା ପୂର୍ବରୁ ଦୟାକରି ଜରୁରୀ ସତର୍କତାଗୁଡ଼ିକୁ ମନେ ରଖନ୍ତୁ। ଘର ତିଆରି ଫେସ୍ କଭର ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ନୁହେଁ, ଏହା COVID-19 ରୋଗୀମାନଙ୍କ ସହିତ କାମ କରୁଥିବା କିମ୍ବା ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। COVID-19 ରୋଗୀମାନେ ଘର ତିଆରି ଫେସ୍ କଭର ବ୍ୟବହାର କରିବା ଉଚିତ ନୁହେଁ। ଏହି ସମସ୍ତ ଲୋକମାନେ କେବଳ ନିର୍ଦ୍ଦିଷ୍ଟ ସୁରକ୍ଷାତ୍ମକ ଗିୟର ପିନ୍ଧିବା ଉଚିତ। ଅନ୍ୟାନ୍ୟ ସୁରକ୍ଷାତ୍ମକ ସାବଧାନତାଗୁଡ଼ିକ ଅଛି ଯାହାକୁ ଆପଣ ସର୍ବଦା ମନେ ରଖିବା ଉଚିତ। ଘର ତିଆରି ଫେସ୍ କଭର ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ, ସେଗୁଡ଼ିକ କେବଳ ଜଣେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ବାୟୁ ଦ୍ୱାରା ଆସୁଥିବା କଣିକାକୁ ନିଶ୍ୱାସରେ ଗ୍ରହଣ କରିବା ସମ୍ଭାବନାକୁ ହ୍ରାସ କରିଥାଏ। ଭଲ ଭାବରେ ସଫା ନ କରି ଫେସ୍ କଭରକୁ ବ୍ୟବହାର କରନ୍ତୁ ନାହିଁ। ନିଜେ ବ୍ୟବହାର କରୁଥିବା ଫେସ୍ କଭରକୁ ଅନ୍ୟ କାହାକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକଙ୍କଠାରୁ ଅତି କମ୍ରେ 2 ମିଟରର ସାମାଜିକ ବ୍ୟବଧାନରେ ରୁହନ୍ତୁ। ବାରମ୍ବାର ହାତକୁ ସାବୁନରେ 40 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ବର୍ତ୍ତମାନ ଆମେ ଘରେ ଗୋଟିଏ ପୁନଃବ୍ୟବହାରଯୋଗ୍ୟ ଫେସ୍ କଭରର ସହଜ ପ୍ରସ୍ତୁତ ପ୍ରଣାଳୀ ବିଷୟରେ ଜାଣିବା। ଘରେ ସହଜରେ ଉପଲବ୍ଧ ହେଉଥିବା ସୂତା କପଡ଼ା ବ୍ୟବହାର କରି ଏହାକୁ ପ୍ରସ୍ତୁତ କରାଯାଇପାରିବ। ପ୍ରସ୍ତୁତ କରିବା ସମୟରେ ଏହାଦ୍ୱାରା ପାଟି ଓ ନାକ ଯେପରି ଢାଙ୍କି ହେଉଥିବ ତାହା ସୁନିଶ୍ଚିତ କରନ୍ତୁ। ଜଣେ ଏହାକୁ ସହଜରେ ମୁହଁରେ ବାନ୍ଧିବା ପାଇଁ ସକ୍ଷମ ହେଉଥିବା ଉଚିତ। ଘର ତିଆରି ଫେସ୍ କଭରକୁ ସହଜରେ ସିଲେଇ ମେସିନ୍ ସାହାଯ୍ୟରେ ଓ ମେସିନ୍ ବିନା ପ୍ରସ୍ତୁତ କରାଯାଇପାରିବ। ପ୍ରଥମେ ଗୋଟିଏ ସିଲେଇ ମେସିନ୍ ସାହାଯ୍ୟରେ କିପରି ଗୋଟିଏ ସୁରକ୍ଷାତ୍ମକ ଫେସ୍ କଭର ପ୍ରସ୍ତୁତ କରାଯାଏ ଚାଲନ୍ତୁ ଦେଖିବା। ଏଥିପାଇଁ ଗୋଟିଏ 100% ସୂତା କପଡ଼ା ଆବଶ୍ୟକ। କପଡ଼ା ଯେକୌଣସି ରଙ୍ଗର ହୋଇଥିଲେ ମଧ୍ୟ ଚଳିବ। ପ୍ରସ୍ତୁତ କରିବା ପୂର୍ବରୁ କପଡ଼ାକୁ ଭଲ ଭାବରେ ସଫା କରନ୍ତୁ ଏବଂ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୁଣ ପାଣିରେ ଫୁଟାନ୍ତୁ। କପଡ଼ାକୁ ଭଲ ଭାବରେ ଶୁଖାନ୍ତୁ ଏବଂ ତାପରେ ବ୍ୟବହାର କରନ୍ତୁ। ଆବଶ୍ୟକ ହେଉଥିବା ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ହେଉଛି 4 ଖଣ୍ଡ କପଡ଼ା, କଇଁଚି ଏବଂ ଗୋଟିଏ ସିଲେଇ ମେସିନ୍। ଗୋଟିଏ ସୁରକ୍ଷାତ୍ମକ ଫେସ୍ କଭର ପ୍ରସ୍ତୁତ ପ୍ରଣାଳୀକୁ ମୁଁ ବର୍ଣ୍ଣନା କରିବି। ଫେସ୍ କଭର ପାଇଁ କପଡ଼ା କାଟିବାରୁ ଆରମ୍ଭ କରନ୍ତୁ। ବୟସ୍କଙ୍କ ପାଇଁ ଏହାର ଆକାର 9 ଇଞ୍ଚ x 7 ଇଞ୍ଚ ହେବା ଆବଶ୍ୟକ। ଗୋଟିଏ ଛୋଟ ପିଲା ପାଇଁ ଏହାର ଆକାର 7 ଇଞ୍ଚ x 5 ଇଞ୍ଚ ହେବା ଆବଶ୍ୟକ। ବର୍ତ୍ତମାନ କପଡ଼ାଗୁଡ଼ିକୁ କାଟନ୍ତୁ। ବୟସ୍କଙ୍କ ଫେସ୍ କଭର ପାଇଁ 4 ଖଣ୍ଡ କପଡ଼ା କାଟନ୍ତୁ ଯାହାକୁ ବନ୍ଧାଯିବ ଓ ପାଇପିଂ କରାଯିବ। 2 ଖଣ୍ଡ ପ୍ରତ୍ୟେକର ଆକାର 1.5 ଇଞ୍ଚ x 5 ଇଞ୍ଚ ହେବା ଆବଶ୍ୟକ। 1.5 ଇଞ୍ଚ x 40 ଇଞ୍ଚ ଆକାରର 2 ଖଣ୍ଡ ଆବଶ୍ୟକ। ପାଇପିଂ ଭାବେ ବ୍ୟବହାର ହେବା ପାଇଁ ଗୋଟିଏ 1.5 ଇଞ୍ଚ x 5 ଇଞ୍ଚର ଗୋଟିଏ କପଡ଼ା ଖଣ୍ଡକୁ କଭର ହେବାକୁ ଥିବା କପଡ଼ାର ଗୋଟିଏ ପ୍ରାନ୍ତରେ ସିଲେଇ କରନ୍ତୁ। କପଡ଼ାକୁ 1.5 ଇଞ୍ଚ ବ୍ୟବଧାନରେ ଫୋଲ୍ଡ କରି ତଳମୁହାଁ କରି 3ଟି ପ୍ଲିଟ୍ ତିଆରି କରନ୍ତୁ। ପ୍ଲିଟ୍ କରାଯାଇଥିବା କପଡ଼ାର ଅନ୍ୟପଟେ ପ୍ଲିଟ୍ କରିବା ପାଇଁ ଉପରୋକ୍ତ ପଦାଙ୍କଗୁଡ଼ିକର ପୁନରାବୃତ୍ତି କରନ୍ତୁ। ବର୍ତ୍ତମାନ କପଡ଼ାର ଉଚ୍ଚତା 9 ଇଞ୍ଚରୁ 5 ଇଞ୍ଚକୁ ହ୍ରାସ ପାଇବ। ଉଭୟ ପଟରେ ପାଇପିଂ କରି ପ୍ଲିଟ୍ଗୁଡ଼ିକୁ ସୁରକ୍ଷିତ କରନ୍ତୁ। ସମସ୍ତ ପ୍ଲିଟ୍ଗୁଡ଼ିକୁ ତଳମୁହାଁ କରି ରଖିବା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ତାପରେ 40 ଇଞ୍ଚ ଲମ୍ବା ବିଶିଷ୍ଟ କପଡ଼ା ଖଣ୍ଡକୁ ଫେସ୍ କଭରର ଉପରେ ଓ ତଳେ ଯୋଡ଼ନ୍ତୁ।
पुनर्बार उभय कपड़ा खंड को तीन थर फोल्ड करंतु एवं सिलई करंतु। आपण फेस कवर वर्तमान व्यवहार पर प्रस्तुत अटे। यह पिंधा समय रे फेस कवर और आपण मुह मध्य शून्य स्थान रहा उचित नुहे। आपण आड़क पार्श्वे प्लीट गुड़िक तलमुहा आवश्यक। पुनर्बार व्यवहार करने फेस कवर को कदापि ओलटातु ना एवं प्रत्येक थर व्यवहार करने भल भाव सफा करतु। आपण निजर मुह कि आखि को छुईवा उचित नुहे। घरे पहुंचा पर निज हाथ को भल भाव सफा करतु। वर्तमान बिना सिलई मेसीन किपर गोटे फेस कवर प्रस्तुत कराए चलतु देखा। आवश्यक जिनस 100% सूता जिनस कि पुरुष लोकंर सूता रुमाल एवं दुईटी रबर बैंड। वर्तमान मु सुरक्षात्मक फेस कवर प्रस्तुत प्रणाली विषय में वर्णना करी। रुमाल को गोटे कड़ू एवं मध्य भाग सामान्य ऊपर को फोल्ड करतु। वर्तमान अन्य धार को प्रथम फोल्डर ऊपर पर्यंत फोल्ड करंतु। एहाकु पुनर्बार मझीरु समान भावरे फोल्ड करंतु। गोटे रबर बैंड को कपड़ार बाम कड़े बांधंतु। वर्तमान अन्य कड़े आ गोटे रबर बैंड बांधंतु। दुईटी रबर बैंडर मध्यभाग यथेष्ट बड़ थिबा सुनिश्चित करंतु। एहा आपणंकर पाटी और नाक को घोड़ाइबारे साहाज्य करिवो। रबर बंधा जाइथिबा पार्श्वरे कपड़ार गोटे धार को एहा उपरे फोल्ड करंतु। एहाकु उभय पार्श्व पई करंतु। वर्तमान गोटे फोल्ड को अन्य फोल्ड मध्यरे रखंतु। आपणंक फेस कवर वर्तमान व्यवहार पई प्रस्तुत अटे। एही फेस कवर को व्यवहार करिबा पई प्रत्येक रबर बैंड को केवल निजर कान गुड़ी करे गुड़ाइबा आवश्यक। पूर्वर कुहा जाइथिबा भली फेस कवर द्वारा आपणंक पाटी और नाक घोड़ाई हेउछि बोली निश्चित करंतु। सेगुड़ी का मध्यरे शून्य स्थान रहा उचित नुहे। घर तैयारी सुरक्षात्मक फेस कवर पिंधा पूर्व सावधानता गुड़ी को अनुसरण करंतु। फेस कवर पिंधा पूर्व हाथ गुड़ी को भल भाव धुअंतु। फेस कवर आर्द्र होगा क्षण यह सांगे सांगे बदल दिंतु। फेस कवर थरे व्यवहार हो सारे पुनर्बार व्यवहार करने सफा करंतु। परिवारर प्रत्येक सदस्य निज निजर फेस कवर व्यवहार करिबा उचित। काढ़ा समय रे फेस कवर रा सामना भाग को किंबा अन्य कौन से स्थान को छुईवा उचित नुहे। यहाँ केवल पछरे लागिथिबा डोर किंबा रबर बैंड द्वारा काढ़ंतु। डोर लागिथिबा फेस कवर पई प्रथमे निम्न भागर एवं तापरे ऊपर भागर डोर को खोलंतु। काढ़ा पर तुरंत निज हाथ को साबुन और पानी साहाज्य 40 सेकेंड पर्यंत धुअंतु। आपण 65% अल्कोहल थिबा हैंड सानिटाइजर मध्य व्यवहार करिपारिबे। वर्तमान फेस कवर को किपर सठिक भाव सानिटाइज करिबे मु से विषय रे कहिबि। दयाकरी बाध्यतामूलक भाव उपाय अनुसरण करंतु। फेस कवर को साबुन और उषुम पानी साहाज्य रे भल भाव सफा करंतु। एहाकु अति कम रे 5 घंटा पर्यंत खरारे सुखांतु। एहा व्यतीत सानिटाइज करिबा पई आपण गोटे प्रेशर कुकर व्यवहार करिपारिबे। प्रेशर कुकर रे फेस कवर को पानी सहित रखंतु। लुण पकांतु एवं अति कम रे 10 मिनिट पर्यंत सिझांतु। तापर एहा को काढ़ी सफा स्थान रे सुखांतु। आपण फेस कवर को गरम पानी रे मध्य 15 मिनिट पर्यंत सिझाई पारिबे। जदि आपणकर प्रेशर कुकर किंबा पानी को फुटाइबा पई सुविधा न थाए तबे साबुन व्यवहार करंतु। साबुन रे धोई सफा करंतु एवं 5 मिनिट पर्यंत फेस कवर को गरम करंतु। गरम करिबा पई आपण इस्त्री व्यवहार करिपारिबे। अति कम रे 2टी फेस कवर प्रस्तुत करिबा पई आपणंकु परामर्श दिया जाउछि। आपण गोटिए पिंधिबा समय रे अन्यटिकु सफा करि सुखा जाई पारिबो। वर्तमान चलंतु सफा फेस कवर को साइति रखिबा विषय रे जानिबा। जेकोणसी गोटे प्लास्टिक बैग को साबुन और पानी द्वारा भल भाव सफा करंतु। यार उभय पट को भल भाव सुखांतु। अतिरिक्त फेस कवर को यही सफा बैग मध्य रखी भल भाव सिल कर दिंतु। वर्तमान आपण दैनिक गोटिक पर गोटे व्यवहार करिपारिबे। एहाद्वारा आम एक ट्यूटोरियल समाप्ति को आसी जाइछे। एही ट्यूटोरियल रे जहां सब शिखिले सेगुड़ी को सारांशित करंतु। कोरोना भूताणु ठारु सुरक्षित रहिबा सुरक्षात्मक फेस कवर आवश्यकता विषय रे आमे जानिले। आमे जरूरी सतर्कता विषय रे मध्य जानिले। स्वास्थ्य कर्मी माने घर तैयारी फेस कवर व्यवहार करिबा उचित नुहे।
କୋଭିଡ୍ 19 ରୋଗୀଙ୍କ ସମ୍ପର୍କରେ ଆସୁଥିବା ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ। କୋଭିଡ୍ 19 ରୋଗୀମାନେ ମଧ୍ୟ ଏହି ଫେସ୍ କଭର୍ଗୁଡ଼ିକୁ ବ୍ୟବହାର କରିବା ଉଚିତ ନୁହେଁ। ସେମାନେ ସମସ୍ତେ ନିଶ୍ଚିତ ରୂପେ ନିର୍ଦ୍ଦିଷ୍ଟ ସୁରକ୍ଷାତ୍ମକ ଗିୟର୍ ପିନ୍ଧିବା ବାଧ୍ୟତାମୂଳକ ଅଟେ। ଆମେ ସୁରକ୍ଷାତ୍ମକ ସାବଧାନତାଗୁଡ଼ିକ ବିଷୟରେ ମଧ୍ୟ ଜାଣିବା ଆବଶ୍ୟକ। ଘର ତିଆରି ଫେସ୍ କଭର୍ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ସୁରକ୍ଷା ମିଳେ ନାହିଁ। ଗୋଟିଏ ଫେସ୍ କଭର୍କୁ ସଫା ନ କରି କିମ୍ବା ଅନ୍ୟ କେହି ବ୍ୟବହାର କରିବା ଉଚିତ ନୁହେଁ। ବାଧ୍ୟତାମୂଳକ ଭାବେ ଅତିକମ୍ରେ 2 ମିଟର ସାମାଜିକ ଦୂରତା ବଜାୟ ରଖନ୍ତୁ। ହାତକୁ ବାରମ୍ବାର ସାବୁନ ଦ୍ୱାରା 40 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ସିଲେଇ ମେସିନ୍ ସାହାଯ୍ୟରେ ଏବଂ ସିଲେଇ ମେସିନ୍ ବିନା ଗୋଟିଏ ଫେସ୍ କଭର୍ ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ଆମେ ଶିଖିଲୁ। ସୁରକ୍ଷାତ୍ମକ ଫେସ୍ କଭର୍କୁ ପିନ୍ଧିବା ପୂର୍ବରୁ ଏବଂ କାଢ଼ିବା ସମୟରେ ଅନୁସରଣ କରିବାକୁ ଥିବା ସାବଧାନତାଗୁଡ଼ିକ ଏବଂ ଫେସ୍ କଭର୍ଗୁଡ଼ିକୁ ସାନିଟାଇଜ୍ କରିବା ଓ ସାଇତି ରଖିବାର ସଠିକ୍ ଉପାୟ ବିଷୟରେ ଆମେ ଜାଣିଲୁ।